ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣଲତା ଦାସ। ମୋର ଏଇ ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ମିକ୍ସ ତରକାରୀ। ଚାଲନ୍ତୁ ଏବେ ବନେଇବା ପନିର ମିକ୍ସ ତରକାରୀ। କିପରି ଏହି ମିକ୍ସ ତରକାରୀ ହେଉଛି? ମୁଁ ପନିର ମିକ୍ସ ପାଇଁ ନେଇଛି 250 ଗ୍ରାମ ପନିର ଆଉ ସବୁ ବିଭିନ୍ନ ପ୍ରକାର ପରିବାରୁ 250 ଗ୍ରାମ ନେଇଛି। ମସଲା ପାଇଁ ନେଇଛି 1 ଚାମଚ ଜିରା, 1 ଚାମଚ ଚାରୁମଗଜ, ଶୁଖିଲା ଲଙ୍କା 2ଟି, କାଜୁ 4-5ଟି, ଅଦା 1 ଇଞ୍ଚ ନେଇଛି ମସଲା ପାଇଁ। ବାହାର ମସଲା ୟୁଜ୍ ନ କରି ମୁଁ ମୋର ଘରେ ଥିବା ମସଲା ସବୁ ୟୁଜ୍ ଏଥିରେ କରୁଅଛି। ଏବେ ମୁଁ ପନିର ଭାଜିକି ଏଠାରେ ରଖିଛି, ପରିବା ମଧ୍ୟ ଭାଜି ନେଉଛି। ଦେଖନ୍ତୁ, ପରିବାଟି ମୁଁ ଏବେ ଭାଜୁଅଛି। ପରିବାଟି ନାଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦର୍ଶକ ବନ୍ଧୁ, ତେଲ ହେଉଛି ଦେହ ପାଇଁ କ୍ଷତିକାରକ। ମୁଁ ଏଥିରେ ତେଲ ବହୁତ କମ୍ ଆଡ଼୍ କରୁଛି। ଦର୍ଶକ ବନ୍ଧୁ, ମୁଁ ଏଇ ମସଲାରେ କିଛି ନଡ଼ିଆ ବାଟିବି, ସେଥିପାଇଁ ମୁଁ ନଡ଼ିଆ କିଛି କୋରି ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ରୋଷେଇଟି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଦେଖନ୍ତୁ, ଏବେ ନଡ଼ିଆ ମୁଁ ସବୁ କରି ନେଇଛି। ନଡ଼ିଆ ପକାଇ ମୁଁ ଏଇ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆପଣମାନଙ୍କ ଘରେ ଗ୍ରାଇଣ୍ଡର ନଥିବ, ଆପଣମାନେ ମଧ୍ୟ ଶିଳରେ ଏହାକୁ ବାଟି ପାରିବେ। ଦେଖନ୍ତୁ, ଏବେ ମସଲାଟି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ପରିବା ଏବେ ନାଲି ହୋଇ ଆସିଲାଣି। ଏବେ ମୁଁ ମସଲା ଏଥିରେ ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା, ଯେପରି ପରିବା ଆଉ ମସଲା ଭଲ ଭାବରେ ମିକ୍ସ ହୋଇଯିବ। ଏଥର ମୁଁ କିଛି ହଳଦୀ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏଥରିକ ଭଲ ଭାବରେ ଘାଣ୍ଟି ନେବା। ଏହାକୁ ଆମେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ମସଲାଟି ଭଲ ଭାବରେ ପରିବା ସାଙ୍ଗରେ କଷି ହୋଇ ଆସିଲାଣି। ଏବେ ମୁଁ ପନିର ତକ ପକାଇ ଆକୁ ଭଲ ଭାବରେ ଘାଣ୍ଟି ନେବି। ଆକୁ ଆମେ ଭାତ ଓ ରୁଟି ସାଙ୍ଗେ ମଧ୍ୟ ଖାଇପାରିବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇ ଭଲ ଭାବରେ ଘାଣ୍ଟି ନେଉଛି। ଆକୁ ଏବେ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମୁଁ ଏଥିରେ ଥାଳି ଘୋଡ଼େଇ ନେଉଛି। ଏବେ 10 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏବେ ତରକାରୀ ହୋଇ ଆସିଲାଣି। ଆକୁ ଏଥିରେ ମୁଁ କିଛି ଝୋଳ ରଖିଛି, ନହେଲେ ସବୁ ପାଣି ଏଥିରେ ଭିଡ଼ି ନେବ, ସେଥିପାଇଁ ମୁଁ ଟିକେ ଝୋଳ ଅଧିକା ଟିକେ ରଖୁଛି। ଏବେ ମୁଁ ଡାଲଚିନି ଗୁଣ୍ଡ କିଛି ସେଥିରେ ଛିଞ୍ଚି ଦେଉଛି ଏବଂ ଥାଳିଟିକି ଘୋଡ଼େଇ ନେଉଛି। ଷ୍ଟୋଭ୍ଟିକି ମଧ୍ୟ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ତାପରେ ଥାଳିଟିକି ଖୋଲି ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଅଛି। ଏବେ ପ୍ରସ୍ତୁତ ହୋଇଗଲା ପନିର ମିକ୍ସ ତରକାରୀ। ଚାଲନ୍ତୁ ଏବେ ଗୋଟେ ପାତ୍ରକୁ ମୁଁ ଦେଖନ୍ତୁ କାଢ଼ି ନେଉଛି। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ କରିବେ ଏବଂ ଆପଣଙ୍କ ପରିବାରଙ୍କୁ ଖୁଆଇବାକୁ ଦେବେ।